ଯିବ କଲେକ୍ଟର ଗତି ମାଟି କିଏ କହିଛି ପଡ଼ିବାକୁ ତମେ ଗଭର୍ଣ୍ଣମେଣ୍ଟ ମାଟି ତମକୁ କିଏ କହିଲା ଜେଲ୍ ଯିବ ଜାଣିଛ ତ ଜାଣିଛ ଚୋରା ଚାଲାଣ କରୁଛ ମାଟି ଜାଣିଛ ମୁଁ କାଇଁ ପୁରେଇବି ଗଭର୍ଣ୍ଣମେଣ୍ଟ ତାର ପୁରେଇବ ମୁଁ କାଇଁ ପୁରେଇବି ଗଭର୍ଣ୍ଣମେଣ୍ଟ ଜାଗାକୁ ଖୋଳିକି ନେଉଛ ମାଟି କାହା ପରମିଶନ ନେଇଛ ଫାଇନାଲ୍ ହେଇଛି ଏ ମିଟିଂ କିଏ ସେ ମିଟିଂ ମିଟିଂ କିଏ ମିଟିଂରେ ଫାଇନାଲ୍ ହେଲା ମାଟି ମିଟିଂ ଜାଗା ରଖିଲନି ଗଭର୍ଣ୍ଣମେଣ୍ଟ ଜାଗା ରଖିଲନି କରୁ କାଇଁ ବିକୁଛ ଚୋରି କରୁଛ ନା ତମେ ଦଲାରି ଭୂ ମାଫିଆ ହେଇଛ ଚାଲାକିଆ ଗାଡ଼ିବାଲା ନମ୍ବର ପ୍ଲେଟ୍ ନିଭେଇ ଦେଇଛି ଆଉ ନା